ମତେ ଲାଗୁଛି ତୁଷାର ଏଇ ଆଜି ପହଞ୍ଚିବେ ଲୋକ ଆଗରେ ପୁଣି ତ କାଲି ତ ବୁଲାବୁଲି ପ୍ରେମ ମନ୍ଦିର ବୁଲାବୁଲି ଥିଲା ତ ପ୍ରେମ ମନ୍ଦିର ବୁଲାବୁଲି କରିଦେଲୁ ମନ୍ଦିର ଯାଇ ବୁଲାବୁଲି କରିକି ଆଇଲୁ। ଆଜି ସକାଳୁ ସକାଳୁ ଉଠିକି ଗାଧେଇକି ଆମେ ବାଙ୍କି ବିହାରୀ ଆମେ ଚାଲୁ। ଆଉ ଭାଇ ସକାଳୁ ସକାଳୁ ଗାଧେଇବା ଯୋଉ ମଜା ତୁଷାର ନା କଣ ସ୍ପିଚଲେସ୍ କୁହନି କୁହନି ପୁରା ଇଣ୍ଡିକେଟର ଥର ଥର ହେଇଯାଉଛି ପୁରା ନାକ ବାକ ପୁରା ଜାମ୍ ହେଇଯାଉଛି। ହଉ 5 ଡିଗ୍ରୀ ଥଣ୍ଡା ଜାଣିପାରୁଥିବେ ତାର କେମିତି ପ୍ରକୋପ। ଲାଷ୍ଟକୁ ସାଥିରେ ନେଇକି ବୁଲିବାକୁ ପଡୁଛି। ଏ ତ ଟିକେ ପବନ ମାଡ ହେଲେ ତ ଦେହ କଣ ହେଇଯାଉଛି ପୁରା। ବାହାର ବହୁତ ପବନ ଦଉଛି ପୁରା ସୁଲସୁଲ ପବନ ଦଉଛି। ହଉ ଆଗକୁ ଆଗକୁ ଯାଉଛି ଦେଖିବି ତମକୁ କଣ ହଉଛି କଣ ନାହିଁ। ସକାଳୁ ସକାଳୁ ମାନେ ଏତେ ଲୋକ କହିପାରିବେନି ମାନେ ବହୁତ ଲୋକ ସକାଳୁ ସକାଳୁ ବାଙ୍କି ବିହାରୀ ଦେଖିବାକୁ ଯାଉଛନ୍ତି। ମାନେ ଭାବ ବହୁତ ବଢିଆ ଲାଗୁଛି ଆସିକି ବହୁତ ଶାନ୍ତି ଲାଗୁଛି। ଏତିକି ଭଲ ଲାଗୁଛି କୁଆଡୁ ଲୋକ ଆଉଛନ୍ତି ନା ମାନେ ଦେଖିପାରୁଥିବେ ରହୁଛି ଆମ ପଛ ଆଡେ ବି ଦେଖନ୍ତୁ। 2-4 କିଲୋମିଟର ଚାଲିଗଲେ ବି କିଛି ଫରକ ପଡୁନି କି ଜଣା ହିଁ ପଡୁନି ଯେ ଆମେ କେତେ ବାଟ ଚାଲିକି ଗଲୁ ବୋଲି। ମନକୁ ଗୋଟେ ଖୁସି ଲାଗୁଛି ଅଟୋମେଟିକ ଆମେ ପଳଉଛୁ। ବହୁତ ବଢିଆ ଲାଗୁଛି ଏଇଟା। ଲୀଳା। କିଛି ଟୁରିଷ୍ଟ କିଛି ଦରକାର ନାହିଁ ଆମକୁ ବି ଭଲ ଲାଗୁଛି। ରାଧେ ରାଧେ ଏଠି ଚଷମା କିଣା ଚାଲିଛି ଫାଇନାଲ। ରାଧେ ଶ୍ରୀ ରାଧେ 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 ଶ୍ରୀ ରାଧେ। ମତେ ଲାଗୁଛି ତୁଷାର ଏଇ ଆଜି ପହଞ୍ଚିବେ ଲୋକ ଆଗରେ ପୁଣି ସରୁନାହାନ୍ତି। ଆମେ କଣ କରିବା ମୋଟେ କହିଲେ ଟିକେ ଆଗ କ୍ଲିୟର ହଉନି କି ପଛ ବି କ୍ଲିୟର ହଉନି ଆମେ ମଝିରେ ପଡିଯାଇଛୁ। ଭାଇ କି ଭିଡ କିରେ ଭାଇ ଅଲଗା ପ୍ରକାର ଭିଡ ମାନେ ଆଉ ଯାଇ ହବନି ଆଡୁ ଆଡୁ ପୁରା ଧକ୍କା ମୁକ୍କି ପୁରା ଅଲଗା ପ୍ରକାର। ଆମେ କୋଉଠି ଆଇଛେ ନିଜେ ବନା ହେଇଛେ ଦେଖ ଆମେ ଏଇଠି ଆ ଭିତରକୁ ଯିବୁ ବୋଲି ଭାବୁଛୁ। ଏ ଯୋଉଭଳିଆ ଭିଡ ଜମା ଆମେ ତା ଭିତରୁ ଯାଇପାରୁନୁ। ଲାଷ୍ଟକୁ ଏଇଠି ଆସିକି ଆମେ ଗୋଟେ ଇଏ ଜାଗାରେ ଆସିକି ଛିଡା ହେଇଛୁ ଗୋଟେ ପାହାଚ ଜାଗାରେ। ତ କଣ କହୁଛ ଯିବା ତା ଭିତରୁ ନା ଯିବାନି? ଗାଡି ହଉ ଠିକ ଅଛି ଆଗକୁ ଚାଲ ଦେଖଉଛି କଣ